ଭାଇ ମୁଁ ରଖିଲେ କେମିତି ହବ ତ କେମିତି ହବ ମହାନ ମସଲିଆ ଡାବର ହବା ତ ଲକ୍ଷ୍ମୀ ଦିଅ ତୁମେ ଜଙ୍ଗଲ ଭିତରେ ଗାଡ଼ି ଅଟକାଲ ରାସ୍ତା ବହୁତ ଖରାପ ଅଛି ଆଜ୍ଞା ବୋଲେ ଗାଡ଼ି ନିଜେ ନିଜେ ଗାଡ଼ି ଯାଇନି ପାରେ ମୁଁ ତମକୁ ଚାଲିତେ ଯିବାର ପଡ଼ବା ଆମେ ସିଆଡ଼ି ବାଲକୁ ତୁ ପଇସା ମାଗୁ ଆମେ ଗୋଟେ ଅଫିସର ଗଭର୍ଣ୍ଣମେଣ୍ଟ ତମେ ସିଆଡ଼ି ଅଫିସର ହଁ ମୋତେ ଜାଣିଛୁ କିନ୍ତୁ ବା ଜଗୁ ଅଟୋବାଲା ଦେବୁ କିଣି ଦଉ ଦଶ ପନ୍ଦରଟା କିସ୍ତିରେ ଦେବୁ ତ ନହେଲେ ଫାଡ଼ମି ହଉନି ଯେ ରଖିତ ଏଇଟା ଆରୁ ପଛକେ ରଖିବୁ ପଛକେ ରଖିଛୁ ପଛକେ କାଣା ରଖ୍ମି ହଁ ବନି ଦେବି କପୁଆ ଗୋଡ଼ ଧରମି ଜୁଆର କରୁଛି ସେ ତୋର ଦୁଇଟା କହି ଗଲେ ଏମାନେ ତ ପଲେ ଗଲେ ଧୋକା ବାଲେ ତୁମେ ଛାଡ଼ି ଦେଇ ଛାଡ଼ିକିରି ପଲେଇ ଯିବା ଏକ ଲାଗୁଛି ସେ ମୋ ଚକୁ ଦେଖିକି ଭୁସି ଦଉଥିଲା ନ ସେଥିଲେ ତ ପୁରା ଡର ଲାଗୁଛି ଚାଲ ଜଲ୍ଦି କେତେ ବରଷ ହେଲାଣି ହଜି ଯାଇଛି ପରେ ତାର ଫଟୋ କି କେତେ ବରଷ ହେଲାଣି ଫଟୋ ହେଲା ଦେଖା ଫଟୋ ରଖିଛି ବୋଲେ ଦେଖା ଅଭିଜିତ ସାର୍ ଏ କୁକୁଡ଼ା କେମିତି ଗୋଟେ ପଲେଇଛି ଏ କୁକୁଡ଼ା କେମିତି ଗଞ୍ଜା ଗଞ୍ଜି ସେ ଅଧରେ ଆଣି ପଲେଇ ତ କୁକୁଡ଼ା ଦେଖିଲୁ ତ ପିଙ୍କି ତାର ନା ମନେ ସୁନ୍ଦର ଦିଶୁଥିଲା ଗୁଡ଼ିଟା ତ ଜଙ୍ଗଲ ଖୋଜମା ପହଲା ଯୋଉ ଖୋଜୁ ମୁଇଁ କହିଲେ ଆଇ କରବୁ କେ ତୁଇ ଇଟା ଗୁଟେ କିସ୍ତି ନେଇସି ଇଟା ହେଲା ଏଥିରେ ବହୁତ ଜୀବନ ବି ଯାଇପାରେ ଲଭ୍ କେସ୍ ଯେ ଆମର ହେ ପିଙ୍କି ପିଙ୍କୁ ସାଇନି ପଲେଇ ତ
Subscribe kau dalam channel ini. Algoritma algoritma pun ni kau lagi korban.